ନମସ୍କାର, ମୁଁ ଦୀତାଲି। ପୁରଦିଆ ଲଙ୍କା ଚପ୍ ବା ସିମଲା ଲଙ୍କା ଚପ୍ କିପରି ଘରେ ବନାଇବେ, ତା ବିଷୟରେ ମୁଁ କହୁଛି। ପ୍ରଥମେ ଆଳୁ ମଟର ସିଝା, ପିଆଜ, ଅଦା ରସୁଣ ଛେଚା, ବାଦାମ, ବିଟ୍, ଗାଜର, ଲଙ୍କା ଗୁଣ୍ଡ ଆଉ ଗୁଣ୍ଡ ମସଲାରେ ଲୁଣ, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ମସଲା ଦରକାର। ଆଉ ଛାଣିବା ପାଇଁ ବେସନ, ତେଲ ଆଉ ଲଙ୍କା। ଫାଷ୍ଟ କଡ଼େଇରେ ଅଳ୍ପ କିଛି ତେଲ ଗରମ କରି ଟିକେ ଫୁଟଣ ପକାଇ ଫୁଟଣକୁ ଫୁଟିବାକୁ ଦେବା। ତାପରେ ସେଥିରେ କଟା ଯାଇଥିବା ଛୋଟ ଛୋଟ ଥିବା ପିଆଜ ପକାଇବା। ପିଆଜକୁ ଆମେ ଭଲ ଭାବେ ଲାଲ କରି ଭାଜିଦେବା। ପିଆଜ ଭାଜି ହୋଇଗଲେ ସେଥିରେ ଆମେ ଆଗରୁ ଛେଚିକି ରଖିଥିବା ଅଦା ରସୁଣ ଛେଚାକୁ ପକାଇବା। ଏ ସିମଲା ଲଙ୍କା ଚପ୍ଟି ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣ ଯାତ୍ରା ବା ମେଳାରେ ଖାଇଥିବେ। ତ ଅଦା ରସୁଣ ଛେଚାକୁ ପକାଇ ତ ଭଲ ଭାବରେ ତାକୁ ଗୋଳାଇ ଦେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲଟା ନ ରହିବ। ତାପରେ ସେଥିରେ ଆମେ କଟା ଯାଇଥିବା କିଛି କଞ୍ଚା ଲଙ୍କା ଦେଇ ତାକୁ ଭଲ ଭାବରେ ଭାଜିବା। ତାପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି, ହଳଦୀ ଗୁଣ୍ଡ, ସବୁ ଗୁଣ୍ଡ ମସଲାକୁ ପକାଇ, ଚିକେନ୍ ମସଲା ପକାଇ ତାକୁ ଭଲ ଭାବରେ କଷିବା। ଯେତେବେଳେ କିଛି ସମୟ କଷିଲା ପରେ ଟିକେ ଲାଗିଗଲେ ଟିକେ ପାଣି ଦେଇ ଭଲ ଭାବେ ଘୋଡ଼ାଇକିରି କଷିଦେବା। ତ ମସଲା ଆମର ପିଆଜ ରସୁଣର ସ୍ମେଲ୍ ଗଲା ପରେ ସେଥିରେ ଆମେ କଟା ଯାଇଥିବା ବିଟ୍ ଆଉ ଗାଜର କିଛି ପକାଇଦେବା। ପକାଇ ତାକୁ ଭଲ ଭାବେ ଘୋଡ଼େଇକିରି ଆଉ 5 ମିନିଟ୍ ଭଲସେ ଭାଜିବା। ବିଟ୍ ଗାଜର ସେ ଘୋଡ଼େଇକିରି ଭାଜିଲା ଭିତରେ ସେଇଟା ସିଝିଯିବ। ତ କିଛି ପାଣି ଆଡ଼୍ କରିଦେବା ସିଝିବା ପାଇଁକା। ଘୋଡ଼େଇକିରି 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଦେଖିବେ ତ ମସଲାଟା ଆମର ଭଲସେ ପ୍ରସ୍ତୁତ ହୋଇଯାଇଥିବ। ତାପରେ ସେଥିରେ ସିଝେଇକି ଆଗରୁ ରଖିଥିବା ସିଝା ଆଳୁ ଆଉ ମଟରକୁ ଦେଇ ଭଲ ଭାବେ ତାକୁ କଷି ନେବା ଆଉଥରେ। ତ କାହାକୁ କାହାକୁ ସିମଲା ଲଙ୍କା ଚପ୍ ଭଲ ଲାଗେ, କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାଇବେ। ତ ମସଲାଟା ଭଲସେ କଷା ହେଇଗଲା। ଏଥର ଆମ ମସଲା ପୁରା ରେଡ଼ି। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ଆମେ ଭଜା ଯାଇଥିବା ବାଦାମକୁ ପକାଇଦେବା। ବାଦାମ ପକାଇଲେ ମସଲାଟା ଆହୁରି ଟେଷ୍ଟି ଲାଗେ। ତାପରେ ଲଙ୍କା ଗୁଡ଼ାକୁ ଧୋଇକିରି ତାକୁ ପୋଛି ଦେଇ ତାପରେ ଆପଣ ଆପଣଙ୍କ ହିସାବରେ ଯେମିତି ବି ତା ମଝିରେ ପୁର ଦେଇପାରନ୍ତି, କି କାଟିକି ଫାଳ କରି ପୁର ଦେବେ, କି ଗୋଟା ସାନ ପଟୁ କାଟିକି ପୁର ଦେବେ, ଆପଣଙ୍କ ହିସାବରେ ଆପଣ କରିବେ। ତାପରେ ଲୁଣ, ବେସନରେ କିଛି ଲୁଣ, ହଳଦୀ ଦେଇ ତାକୁ ଭଲସେ ପାଣିରେ ଗୋଳେଇ ଦେବା, ଯେମିତି ବ୍ୟାଟରଟା ପୁରା ବେଶୀ ପାଣିଆ ହେବନି କି ବେଶୀ ମୋଟା ହେବନି, ଲଙ୍କା ଉପରେ ଯେମିତି କୋଟିଂ ଧରିବ। ଆଉ ଗୋଟେ କଡ଼େଇରେ ତ ରିଫାଇନ୍ ତେଲ ଗରମ କରି ତେଲଟାକୁ ଭଲସେ ଗରମ କରିବାକୁ ଦେବା। ଟିକେ ପକାଇ ଟେଷ୍ଟ କରିଦେବା ତେଲ ଗରମ ହେଇଛି କି ନାହିଁ। ତାପରେ ସେଥିରେ ଆମେ ଲଙ୍କାକୁ ଭଲସେ ବ୍ୟାଟରରେ ଗୋଳେଇକିରି ତ ଲଙ୍କା ଗୁଡ଼ାକୁ ଛାଣିଦେବା। ତ ଗୋଟେ ଗୋଟେ କରି ଆପଣ ତେଲ ହିସାବରେ, କେତେ ତେଲ ଦେଇଛନ୍ତି ସେଇ ହିସାବରେ ଦୁଇଟା ତିନିଟା ପକାଇକି ଆପଣ ଛାଣିପାରିବେ। ତ ବେଶୀ ସମୟ ଲାଗିବନି, ଯେହେତୁ ଆମର ମସଲାଟା କଷା ହେଇଯାଇଛି, କେବଳ ଲଙ୍କାଟା ସିଝିବା ପାଇଁକା। ତ ମୁଁ ଏକାଥରକେ ତିନି ତିନୋଟି ପକାଉଛି, ତିନୋଟି ପକାଇ ଛାଣୁଛି। ଏଥର ମୋର ଲଙ୍କା ଚପ୍ ରେଡ଼ି ହେଇଗଲା। ତାକୁ ବାହାରକୁ କାଢ଼ିଦେବା। ଗୋଟେ ଟିସୁ ପେପରରେ ପକାଇଦେବା। ତ ଏକ୍ସଟ୍ରା ତେଲ ଗୁଡ଼ାକ ଟିସୁ ପେପର୍ ଛାଣିନେବା। ଏଥର ଆମ ଲଙ୍କା ଚପ୍ ପ୍ରସ୍ତୁତ ହେଇଗଲା। ଆକୁ ଚିଲି ସସ୍ କି ଟମାଟୋ ସସ୍ ଯେଉଁଥିରେ ବି ଆପଣ ଖାଇପାରିବେ। Thank you for watching.